ପ୍ରତିବାଦ ଗର୍ଜନ ହୋ ହଲା ଆଲୋଚନା ପରେ ପୁଣି ସଂଘରେ ଫାଟ ସୋମବାର ଏଗାର ଦଫା ଦାବି ପୂରଣ ନେଇ ରାଜଧାନୀରେ ଗର୍ଜିଥିଲା ଓଡ଼ିଶା ଡ୍ରାଇଭର ମହାସଂଘ ଆଉ ଆଜିଠାରୁ ଷ୍ଟିୟରିଂ ଛାଡ଼ ଡାକରା ଦେଇଛି ସଂଘ ସମ୍ପାଦକଙ୍କ ଗୋଷ୍ଠୀ ଗତକାଲି ଓଡ଼ିଶା ଡ୍ରାଇଭର ମହାସଂଘର ବିଶାଳ ର୍ୟାଲି ଏବଂ ରଣହୁଙ୍କାରକୁ ଦେଖି ତୁରନ୍ତ ଆକ୍ସନ୍କୁ ଆସିଥିଲେ ସରକାର ଡ୍ରାଇଭର ମହାସଂଘର ପାଞ୍ଚ ଜଣିଆ ପ୍ରତିନିଧି ଦଳ ସହ ଆଲୋଚନା କରିଥିଲେ ମନ୍ତ୍ରୀ ସରକାର ତିନି ମାସ ମଧ୍ୟରେ ପରିବହନ ଅର୍ଥ ଶ୍ରମ ଓ ଗୃହ ବିଭାଗକୁ ନେଇ ମିଳିତ ଭାବେ ଏକ କମିଟି ଗଠନ କରି ଡ୍ରାଇଭରମାନଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି ଆଲୋଚନାରେ ସନ୍ତୋଷ ପ୍ରକାଶ କରିଥିଲେ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଆଉ ଆନ୍ଦୋଳନରୁ ଓହରିବାକୁ ମଧ୍ୟ ନିଷ୍ପଭି ନେଇଥିଲେ କିନ୍ତୁ ସଂଘ ଭିତରେ ଥମିନଥିଲା ଅସନ୍ତୋଷ ମହାସଂଘର ସମ୍ପାଦକ ସରକାରଙ୍କ ପ୍ରସ୍ତାବକୁ ମାନିବାକୁ ପ୍ରସ୍ତୁତ ନଥିଲେ ସଂଘ ସଭାପତିଙ୍କୁ ଓଭରଟେକ୍ କରି ଏବେ ସମ୍ପାଦକଙ୍କ ଗୋଷ୍ଠୀ ଆଜିଠାରୁ ରାଜ୍ୟରେ ଷ୍ଟିରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇବେ